ବାରିପଦା ସହର ପାଖରେ ଥିବା ଏକ ଛୋଟିଆ ଗାଁରେ ରମେଶ ନାମକ ଜଣେ ଇମାନଦାର ବ୍ୟକ୍ତି ତାଙ୍କ ସ୍ତ୍ରୀ ରେଖା ସହିତ ରହୁଥିଲେ। ତାଙ୍କ ଗାଁରେ କେବଳ ଗୋଟିଏ ମାତ୍ର ଜଳଖିଆ ଦୋକାନ ଥିଲା, ଯାହାର ମାଲିକ ଏହି ରମେଶ ଥିଲା। ଏହି ଜଳଖିଆ ଦୋକାନରେ ରମେଶ ବହୁତ ସ୍ୱାଦିଷ୍ଟ ଆଳୁଚପ ବିକୁଥିଲା। ତା ଦୋକାନର ଆଳୁଚପକୁ ତାଙ୍କ ଗାଁ ଏବଂ ଆଖପାଖରେ ଥିବା ସବୁ ଗାଁର ଲୋକ ବହୁତ ପସନ୍ଦ କରୁଥିଲେ। ଆରେ ରମେଶ ଭାଇ, କ'ଣ ଆଳୁଚପ ବନେଇଛ ମ? ପୁରା ମଜା ଆସିଗଲା। ଧନ୍ୟବାଦ ଭାଇ, ଏସବୁ ଆପଣମାନଙ୍କର ଭଲ ପାଇବାର ଫଳ। ଆଳୁଚପ କେମିତି ସ୍ୱାଦିଷ୍ଟ ହେବ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ, ଆଉ ଆପଣମାନଙ୍କ ଆଶୀର୍ବାଦରୁ ଏମିତି ସ୍ୱାଦିଷ୍ଟ ଆଳୁଚପ ତିଆରି ହୁଏ। ତା ଛଡ଼ା ଆଉ କିଛି ନୁହଁ ଭାଇ, ଆଉ ଗୋଟେ ପ୍ଲେଟ୍ ପାର୍ସଲ କରିଦିଅ ମ। ଘରର ସମସ୍ତଙ୍କୁ ବି ଟିକେ ଖୁଆଇବି। ସେମାନେ ତ ସାମୁ ଦୋକାନରେ ଚପ୍ ଖାଇ ଖାଇ ପୁରା ଭର ହେଇଯାଇଛନ୍ତି। ତୁମ ଚପ୍ ଖାଇଲେ ସେମାନେ ବି ପୁରା ଖୁସି ହେଇଯିବେ। ଦିଅ ଦିଅ, ଜଲ୍ଦି ଟିକେ ଦିଅ। ହଉ ଭାଇ, ଏବେ ହିଁ ଆପଣଙ୍କ ପାର୍ସଲ ରେଡ଼ି କରୁଛି। ରମେଶ ପାର୍ସଲ ରେଡ଼ି କରିବା ପରେ ଅନ୍ୟ ଗ୍ରାହକମାନଙ୍କୁ ବି ଗରମା ଗରମ ଆଳୁଚପ ଖାଇବାକୁ ଦେଲା। ଦେଖୁ ଦେଖୁ ତା ଦୋକାନର ସବୁ ଆଳୁଚପ ବିକ୍ରି ହୋଇଗଲା। ଏହା ଦେଖି ରମେଶ ବହୁତ ଖୁସି ହୋଇଗଲା ଏବଂ ଦୋକାନ ବନ୍ଦ କରି ଘରକୁ ଫେରି ଆସିଲା। ଏମିତି ସବୁଦିନ ବିକ୍ରି ହେବା ଯୋଗୁଁ ରମେଶ ବହୁତ ଉନ୍ନତି କଲା। ମାତ୍ର ଅଧିକ ଟଙ୍କା ହେବା ଯୋଗୁଁ ଧୀରେ ଧୀରେ ତା ମନରେ ଗର୍ବ ଭାବନା ସୃଷ୍ଟି ହେଲା। ଆରେ ଜଲ୍ଦି ଜଲ୍ଦି ଆଳୁଚପ ଗୁଡ଼ା ଦିଅ, ଦୋକାନ ଖୋଲିବା ଟାଇମ୍ ହେଇଗଲାଣି ପରା। କହିଲି କାଲି ବଳିଥିବା ଆଳୁଚପ ଗୁଡ଼ାକୁ ସକାଳୁ ସକାଳୁ ଆଉ ଥରେ ଛାଣି ଦେଇଥିବ। ଏବେ ଦିନ 10ଟା ବାଜିଲାଣି, ହେଲେ ବି ତୁମେ ସାରିପାରିଲଣି। ଏଇଠି ଶୁଣୁଛ, ମୁଁ ଦେଖୁଛି ଆଜିକାଲି ତୁମେ ବହୁତ ବଦଳି ଯାଇଛ। ଆଗରୁ ମୁଁ ଭୁଲରେ ବି ଯଦି ଗୋଟେ ଖରାପ ଆଳୁ ମିଶାଇ ଦେଉଥିଲି, ତେବେ ତୁମେ ମୋତେ ପ୍ରବଳ ଗାଳି ଦେଉଥିଲ। ଆଜିକାଲି ଖରାପ ଆଳୁ ତ ଖରାପ ଆଳୁ, ସେ କାଲିର ବାସି ଆଳୁଚପକୁ ବି ଗରମ କରିକି ଲୋକଙ୍କୁ ଖାଇବାକୁ ଦେଉଛ। ମୋ କଥା ଟିକେ ମାନ, ତୁମେ ଖରାପ କାମ ଆଉ କରନି। ଏ ପାପ ଅର୍ଜିତ ଧନ ଦିନେ ଆମକୁ ବହୁତ କଷ୍ଟ ଦେବ କହିଦେଉଛି। ହେ, ସକାଳଟାରେ ଦେଖ ମୋ ମୁଣ୍ଡ ଗରମ କରାଉନି। ତମକୁ ଯେତିକି କହିଛି ସେତିକି କାମ କର। ମୋ ବେପାରରେ ମୁଣ୍ଡ ପୁରାଉନି କହିଦେଉଛି। ଆସିଗଲା ମୋତେ ବେପାର ଶିଖେଇବେ। ଦିନେ ହରି ନାମକ ଜଣେ ଗରିବ ବ୍ୟକ୍ତି ରମେଶ ଦୋକାନକୁ ଆଳୁଚପ ଖାଇବା ପାଇଁ ଆସିଲା। ଭାଇ, ବହୁତ ଜୋରରେ ଭୋକ ଲାଗିଛି ମୁଁ। ଗୋଟେ ପ୍ଲେଟ୍ ଆଳୁଚପ ମିଳିବ? ଆରେ ଭାଇ, ଗୋଟେ ପ୍ଲେଟ୍ କାହିଁକି? ଆପଣଙ୍କର ଯେତେ ଇଚ୍ଛା ସେତେ ପ୍ଲେଟ୍ ଆଳୁଚପ ମିଳିବ। ଏଥିରେ ଭାବିବାର କ'ଣ ଅଛି ଯେ? କଥା କ'ଣ କି ଭାଇ, ମୋ ପାଖରେ ଗୋଟିଏ ବି ପଇସା ନାହିଁ। ଭୋକ ଲାଗିଲା ବୋଲି ତୁମ ଦୋକାନକୁ ଚାଲି ଆସିଲି। କ'ଣ କହିଲ, ପଇସା ନାହିଁ? ଆଉ କ'ଣ ଏଠି ମାଗଣା ଖାଇବାକୁ ଚାଲି ଆଇଲ? ଆରେ ମୁଁ କ'ଣ ଏଠି ଧର୍ମଶାଳା ଖୋଲିଛି ନା କ'ଣ? ପଇସା ନେଇ ଆସିବ ତ ଏଠି ଆଳୁଚପ ମିଳିବ, ନହେଲେ ଏଠି ଆସିବା ଦରକାର ନାହିଁ କହିଦେଉଛି। ଚାଲି ଆଇଲେ ମାଗଣା ଖାଇବାକୁ। ଏହା ଶୁଣି ହରି ବହୁତ ଦୁଃଖିତ ହେଲା ଏବଂ ସେଠାରୁ ଚାଲିଗଲା। ମନ ଦୁଃଖରେ ସେ ଯାଇ ଗୋଟେ ଗଛ ମୂଳରେ ବସିଥିଲା। ଏତିକି ବେଳେ ଗାଁର 2 ଜଣ ଲୋକ ନିଜ ଭିତରେ କଥା ହେଉଥିଲେ। ଆରେ ଭାଇନା, ଆଜିକାଲି ସେ ରମେଶ ଭାଇର ଆଳୁଚପ ଜମାରୁ ଭଲ ଲାଗୁନି। ଗାଁରେ ଆଉ ଅଲଗା ଆଳୁଚପ ଦୋକାନ ବି ତ ନାହିଁ, ତେଣୁ ବାଧ୍ୟ ହୋଇ ଖାଇବା କଥା ଆଉ। ଠିକ୍ କହିଲ ଭାଇ, ଆଗରୁ ଏ ରମେଶ ଭାଇ କେତେ ସ୍ୱାଦିଷ୍ଟ ଚପ୍ ବିକୁଥିଲା। ଆଜିକାଲି ପଇସା ଲୋଭରେ ଖରାପ ଆଳୁ ତ ଖରାପ ଆଳୁ, ସେ କାଲିକାର ବାସି ଆଳୁଚପକୁ ବି ଦେଇଦେଉଛି। ଏ କଥା ଶୁଣି ହରି ମନେ ମନେ ଭାବିଲା, ଆରେ ରମେଶ ତ ପୁରା ବଦଳି ଯାଇଛି। ଏ ନିରୀହ ଗାଁ ବାଲାଙ୍କୁ ଠକି ଚାଲିଛି। ମୁଁ ବି ଗୋଟେ ଆଳୁଚପ ଦୋକାନ ଖୋଲିବି, ଆଉ ଲୋକଙ୍କୁ ଗରମା ଗରମ ଆଳୁଚପ ଦେବି। ଏହାପରେ ହରି ସହରକୁ ଗଲା ଏବଂ ଗୋଟିଏ ଦୋକାନରେ କାମ କରି କିଛି ଟଙ୍କା ସଞ୍ଚୟ କଲା।
ଆଉ ସେ ଟଙ୍କାରେ ନିଜେ ଗୋଟିଏ ଆଳୁଚପ ଦୋକାନ ଖୋଲିଲା ଏବଂ ଭଲ ଭଲ ଆଳୁରେ ଗରମା ଗରମ ଆଳୁଚପ ତିଆରି କଲା। ଦିନେ କିଛି ଲୋକ ହରି ଦୋକାନକୁ ଆଳୁଚପ ଖାଇବା ପାଇଁ ଆସିଲେ। ବୁଝିଲ ଭାଇନା, ଏ ହରିର ଆଳୁଚପ ଗୁଡ଼ା ରମେଶର ଆଳୁଚପ ପରି ସ୍ୱାଦିଷ୍ଟ ନାହିଁ ସତ, କିନ୍ତୁ ସେ ଜମାରୁ ବାସି ଆଳୁଚପ ଖାଇବାକୁ ଦଉନି। ଠିକ୍ କହିଲ ଭାଇ। ହରି ଭଲ ଭଲ ଆଳୁରେ ଗରମା ଗରମ ଆଳୁଚପ ଦେଉଛି। ତାପରେ ସତ କହିବାକୁ ଗଲେ ହରିର ଚପ ଖରାପ ବି ତ ଲାଗୁନି ନା, ଭଲ ତ ଲାଗୁଛି, କିନ୍ତୁ ରମେଶ ଭାଇ ପରି ଟିକେ ସ୍ୱାଦିଷ୍ଟ ଲାଗୁନି ଆଉ। ସ୍ୱାଦିଷ୍ଟ ନ ଲାଗିଲେ କ'ଣ ହେଲା? ସେ ବାସି ଖାଦ୍ୟ ଖାଇ କ'ଣ ପାଇଁ ନିଜ ଦେହ ଖରାପ କରିବା କହିଲ? ଚାଲ ଚାଲ ହରି ପାଖକୁ ଯିବା। ଏହାପରେ ସବୁ ଲୋକ ରମେଶ ଦୋକାନକୁ ନ ଯାଇ ହରି ଦୋକାନକୁ ସବୁଦିନ ଗଲେ। ରମେଶର ଚପ୍ ବିକ୍ରି ନ ହେବାରୁ ସେ ମନ ଦୁଃଖରେ ଘରେ ବସିଥିଲା। କ'ଣ ହେଲା? ଆଜିକାଲି ତୁମେ ବହୁତ ଚିନ୍ତିତ ଜଣାପଡ଼ୁଛ। କ'ଣ ଆଉ କହିବି ତୁମକୁ, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଆଜିକାଲି କେହି ମୋ ଦୋକାନକୁ ଆଳୁଚପ ଖାଇବା ପାଇଁ ଆସୁନାହାନ୍ତି। ସମସ୍ତେ ସେ ହରି ଦୋକାନକୁ ଯାଉଛନ୍ତି। ଏମିତିରେ ତ ଆମେ ବର୍ବାଦ ହେଇଯିବା। ମୁଁ ଜାଣିଥିଲି ଦିନେ ନା ଦିନେ ଆମର ଏ ଅବସ୍ଥା ହେବ। ଦେଖ, ଏବେ ବି ସମୟ ଅଛି, ତୁମେ ସୁଧୁରି ଯାଅ। ତୁମେ ଆଉ ସେ ଖରାପ ଆଳୁ ଆଉ ବାସି ଆଳୁଚପ ଲୋକଙ୍କୁ ଦିଅନି। ଦେଖିବ ଧୀରେ ଧୀରେ ପୁଣି ଥରେ ତୁମ ଦୋକାନରେ ଭିଡ଼ ହେବ। ରମେଶ ତାର ଭୁଲ ବୁଝିପାରିଲା ଏବଂ ସଙ୍ଗେ ସଙ୍ଗେ ହରି କଥା ତାର ମନେ ପଡ଼ିଗଲା। ସେ ତୁରନ୍ତ ହରି ପାଖକୁ ଗଲା ଆଉ କହିଲା, ମୋତେ କ୍ଷମା କରିଦିଅ ହରି ଭାଇ। ମୁଁ ସେଦିନ ତୁମକୁ ବହୁତ ଅପମାନିତ କରିଛି ଆଉ ଗାଁ ଲୋକଙ୍କୁ ବି ଟଙ୍କା ଲୋଭରେ ଠକିଛି। ଆଜିଠୁ ମୁଁ ଆଉ ଖରାପ କାମ କରିବିନି। ଆରେ ରମେଶ ଭାଇ, ତୁମେ ନିଜର ଭୁଲ ବୁଝିପାରିଲ, ସେଇଟା ହିଁ ବଡ଼ କଥା। ମୁଁ ତ ଏଇଆ ଚାହୁଁଥିଲି। ଗଲ ଆଜି ସେ ପୁରୁଣା ସ୍ୱାଦିଆ ଆଳୁଚପ ତିଆରି କରିବ। ବହୁତ ଦିନ ହେଲା ତୁମର ସ୍ୱାଦିଷ୍ଟ ଆଳୁଚପ ଖାଇବା ପାଇଁ ସବୁ ଗାଁ ବାଲା ଅନେଇକି ବସିଛନ୍ତି। ହଁ, ମୁଁ ଏବେ ହିଁ ଯାଉଛି ଗରମା ଗରମ ଆଳୁଚପ ଛାଣିବି।